ପାଖାପାଖି 4-5 କ୍ଲାସ୍ରୁ ମୁଁ ଚିତ୍ର କରିବା ଆରମ୍ଭ କଲିଣି। କିନ୍ତୁ ମୁଁ ଏମିତି ବାସ୍ ମାମା ବାବା ଘରୁ ତାଙ୍କର ଜବ୍ ଥିଲା, ସେ ତାଙ୍କର ପଳାନ୍ତି, ମୁଁ ବସିକି ଏମିତି ମୋର ଡ୍ରଇଂ ହରିକା ସବୁ ଦେଇଦିଅନ୍ତି, ମୁଁ ବସିକି ଏମିତି କରେ। କିନ୍ତୁ ଯେତେବେଳେ 6-7 କ୍ଲାସ୍ରେ ମୁଁ ଯେତେବେଳେ ଯେଉଁ ସ୍କୁଲରେ ପଢ଼ୁଥିଲି ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠି ମୋର ଗୋଟେ ଫ୍ରେଣ୍ଡ ଥିଲା। ସିଏ ଏମିତି ତାର ଭଲ ଚିତ୍ର ହୁଏ, ସେ ଶିଖେ ବି, ସେମିତି ବାସ୍ ସେ କରେ, ମୁଁ ବାସ୍ ଦେଖେ, କିନ୍ତୁ ସିଏ ଟିକେ ମାନେ ଦେଖାଏନି ମୋତେ ହେଲା। ତାପରେ ମୁଁ ଦେଖି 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 ମୁଁ ସେଠୁ ଜଷ୍ଟ ଟିକେ ନଲେଜ ମୋର ଆସିଲା। ତାପରେ ସେତେବେଳେ ବି ଆମର ଗୋଟେ ଚିତ୍ରକଳା ଗୋଟେ ସବଜେକ୍ଟ ଥିଲା, ସେଠି ଆମ ଟିଚର ବି ପଢ଼ାନ୍ତି। ତାପରେ ସେଠୁ ଶିଖି ଶିଖି ମୋର ଯେତେବେଳେ ଏକ୍ଜାମ ବି ହୁଏ ସେ ସବଜେକ୍ଟରେ ମୁଁ ବି ଫୁଲ୍ ନମ୍ବର ରଖେ। ସମସ୍ତେ ମୋର ବହୁତ ତାରିଫ ବି କରନ୍ତି, ଯାହା ବି ପ୍ରୋଜେକ୍ଟ ଘରିକା ହେଲେ ମୋତେ ବି କୁହନ୍ତି କରିଦେବା ପାଇଁ। ତାପରେ ଏମିତି ଧୀରେ ଧୀରେ କରୁ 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 ପ୍ରାକ୍ଟିସ୍ ହଉ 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 ସିଏ ବେଟର ହେବାକୁ ଲାଗିଲା। ମୁଁ କୌଣସି ଜିନିଷ ଦେଖେନି, ମାନେ ୟୁଟ୍ୟୁବରୁ ଦେଖେନି କି କୋଉଥିରୁ ବି ଦେଖେନି, ଜଷ୍ଟ ମୋର ଯାହା ବି ଆଇଡ଼ିଆ ଆସେ, ଯାହା ବି ମୋ ଫିଲିଙ୍ଗସକୁ ସେଇଟାକୁ ମୁଁ କ୍ରିଏଟ୍ କରେ ବାସ୍। ମୁଁ କିଛି ଆଇଡ଼ିଆ କାହାଠୁ ନିଏନି, ଜଷ୍ଟ ମୋ କ୍ରିଏସନକୁ ମୁଁ ଶୋ କରିଥାଏ ବାସ୍ ସେତିକି। ଯେଉଁ ଜିନିଷ କାହାକୁ କହି ହୁଏନି ସେଇ ସେଇ ଜିନିଷକୁ ମୁଁ ଯେଉଁଟା କାହାକୁ କହିପାରିନି ସେଇ ଫିଲିଙ୍ଗସଟାକୁ ମୁଁ ସେ ଚିତ୍ର ଦ୍ୱାରା ଶୋ କରିଥାଏ ବାସ୍। ଯାହା ବି ଯେମିତି ଗୋଟେ ଥିମ୍ ଥିଲା ମୋର, ଗୋଟେ ଗୋଟେ ଡ୍ରଇଂଟେ ଅଛି, ସେଥିରେ ଗୋଟେ ଝରକା ବାଟେ ଗୋଟେ ଝିଅଟେ ଏମିତି ବାହାରକୁ ଏମିତି ଜଷ୍ଟ ଏମିତି ପବନ ଯେମିତି ମାନେ ଏମିତି ଖୋଲା ଆକାଶରେ ଯେମିତି ଦେଖିଲା ବେଳେ ଝରକା ବାଟେ ଦେଖୁଛି। ତାପରେ ସେଠି ମୟୂର ବି ଅଛନ୍ତି, ଗଛପତ୍ର ସବୁ ଅଛି, ବାହାରେ ସିନେରୀ ତାକୁ ଦେଖାଯାଉଛି ଝରକା ବାଟେ। ତାପରେ କିଛିଟା ପକ୍ଷୀ ବସି ଗୀତ ଗାଉଛନ୍ତି, ତା ଘର ଭିତରେ ଝରକା ପାଖରେ ତାର ଗୋଟେ ଫଟୋ ଫ୍ରେମ୍ ଲାଗିଛି, ସେଥିରେ ତା ବାପା ମାଆଙ୍କର ଅଛି, ଯେମିତି ମୋ ବାବା ମା। ସେଇଟାକୁ ମୁଁ ଏଇଆ ଶୋ କରିବାକୁ ଚାହେଁ, ମୁଁ ଛୋଟବେଳୁ ସବୁବେଳେ ଘରେ ରହିକି ଆସିଛି, ତ ମୋତେ ବି ଏମିତି ଇଚ୍ଛା ହୁଏ ଦୁନିଆ ଦେଖିବା ପାଇଁ। ବସ୍ ମୁଁ ଝରକା ବାଟେ ଏମିତି ଦେଖେ ସେଇ ଟାଇମ୍ରେ, ବସ୍ ସେଇଟାକୁ ମୁଁ ଏମିତି ଗୋଟେ କ୍ରିଏଟ୍ କରିଦେଲି। ବସ୍ ସେମିତି ଗୋଟେ ଥିମ୍ ଥିଲା। ଆଉ ସେମିତି ଜଷ୍ଟ ଇମାଜିନେସନକୁ ନେଇକି ଯେତେବେଳେ ମୋର ଟିକେ ମାଇଣ୍ଡ ଟିକେ ଅପସେଟ୍ ଥାଏ, ସେଇ କ୍ରିଏସନକୁ ମାନେ ଡିପ୍ରେସନ୍ ଟାଇପ୍ର ସେଇଟାକୁ ବି ମୁଁ କ୍ରିଏଟ୍ କରେ, ସେଇ ଥିମ୍ଟାକୁ ବି ମୁଁ କ୍ରିଏଟ୍ କରେ। ଏମିତି ଜଷ୍ଟ ସବୁ କ୍ରିଏସନ୍ ମୋର ନିଜର ଜଷ୍ଟ ଏମିତି ମୋଟାମୋଟି ଭାବରେ ଆପଣ ଦେଖି ସାରିଲା ପରେ ବି ସେ ଚିତ୍ରଟା ମୋତେ ଏତେ ଆକର୍ଷଣୀୟ ଲାଗେ, ଏତେ ସୁନ୍ଦର ଲାଗେ, ମୋତେ ଆହୁରି ଇଚ୍ଛା ହୁଏ କରିବା ପାଇଁ। ମାନେ ଗୋଟେ ଚିତ୍ର ମୁଁ ଆରମ୍ଭ କରୁଥିବି ରାତିରେ, ଧରକ ମୁଁ ଅଧିକା ସମୟ ରାତିରେ କରେ, 9ଟା 9:30 ବେଳକୁ ଷ୍ଟାର୍ଟ କରିବି, ସକାଳେ ମୋର ସରିବ। ମୁଁ ସେଇଟା କରୁଥିବି ମାନେ ସେଠି ବସିଥିବି ସରିବା ପର୍ଯ୍ୟନ୍ତ, ମାନେ ବହୁତ ମନ ଲାଗେ ଯେ କିଛି ମୋତେ ଅଲଗା କିଛି ଶୁଭାଯାଏନି, ଅଲଗା କିଛି ଦେଖାଯାଏନି, ଖାଇବା ପିଇବା ଛାଡ଼ିକି ମୁଁ ସେଠି ବସି କରୁଥାଏ କରୁଥାଏ ଆଉ କରୁଥାଏ ବାସ୍ ଏମିତି। ଛୋଟବେଳୁ ତ ମୁଁ ଟିଚରସିପ୍ କରୁଥିଲି, ତା ବାବା ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲେ। ଯେହେତୁ ତାକୁ ଘରେ ମୁଁ ଯେତିକି ସମୟ ସେ ଏକା ରହେ, ମୁଁ କୁଆଡ଼େ ଛାଡ଼ିବାକୁ ଭଲ ପାଏନି, ଯେହେତୁ ସେ ଏକା ସମୟରେ ସେ ଆର୍ଟ କରେ। ସେତେବେଳେ ପରିସ୍ଥିତିରେ ଆମ ଘରେ ବି ଟିଭି ନଥିଲା କି ଫୋନ୍ ନଥିଲା, ସେ ସେଇ ସମୟଟା ତାକୁ ଆର୍ଟ ଯେଉଁ ପ୍ରକାର ସେ କହେ ମୁଁ କିଣିକି ସବୁ ଦିଏ।